नृत्य निज मनर भावनाकु छन्दरे परिप्रकाश करिबार सहज बाट। समस्ते जानन्ति मयूर मेघ देखिले खुशी होइ नाचे, सेथिपाई ताकु शब्दर आवश्यकता नाही, बास अंग भंगी ही जथेष्ट। हस हेउ किंबा कांद, से आखिर चाहणी से सब कहानीकु निमिषके वर्णना करिदिए। जेउठे शब्द निरभी जाए सेठि जन्म हुए नृत्यर। ଆଜି ସେହି ନୃତ୍ୟ ଓ ନୃତ୍ୟଶିଳ୍ପୀଙ୍କୁ ଶୁଭେଚ୍ଛା ଜଣାଇବାର ଦିନ। ଆଜି ବିଶ୍ୱ ଅନ୍ତର୍ଜାତୀୟ ନୃତ୍ୟ ଦିବସ। ନୃତ୍ୟ ମାଧ୍ୟମରେ ଆମେ ଏବେ ବି ଆମ ସଂସ୍କୃତି ଓ ପରମ୍ପରା ସହ ନିବିଡ଼ ଭାବରେ ବନ୍ଧା। କିଛି ଜଣଙ୍କ ପାଇଁ ଏହା ମନୋରଞ୍ଜନ ତ ଆଉ କିଛି ଲୋକଙ୍କ ପାଇଁ ରୋଜଗାରର ପନ୍ଥା ମାତ୍ର। ହଁ, ସମସ୍ତଙ୍କ ପାଇଁ ନୃତ୍ୟ ହେଲା ଖୁସିର ସଞ୍ଜୀବନୀ। ଆମ ସମସ୍ତ କଳାକାରମାନଙ୍କ ପାଇଁ ବହୁତ ବଡ଼ ଦିନ, ଖାସ୍ କରି ଡ୍ୟାନ୍ସର୍ସମାନଙ୍କ ପାଇଁ, କାହିଁକିନା ଆଜି 29 April ୱାର୍ଲଡ ଡ୍ୟାନ୍ସ ଡେ। ତ ଗତ 2 ବର୍ଷ ହେଲା ଆମେ ୱାର୍ଲଡ ଡ୍ୟାନ୍ସ ଡେକୁ ଠିକ୍ ଭାବରେ ସେଲିବ୍ରେଟ୍ କରିପାରୁନି, କାହିଁକିନା କରୋନାର ମହାମାରୀରେ ଆମେ ସମସ୍ତେ ସଫର କରୁଛେ, ଚାହେ ସେ କଳାକାର ହେଉ ବା ଗୋଟେ ନର୍ମାଲ ମଣିଷ ହେଉ। ତ ଏତିକି ଆଶା କରିବି କି ଏଇ ଖରାପ ସମୟ ଯଥାଶୀଘ୍ର ପଳେଇବା, ଆମେ ପୁଣି ସମସ୍ତେ ହସ ଖୁସିରେ ଡ୍ୟାନ୍ସକୁ ସେଲିବ୍ରେଟ୍ କରିବା। ଦେନ୍ ୱାର୍ଲଡ ଡ୍ୟାନ୍ସ ଡେ ଯେତେବେଳେ ନେକ୍ସଟ ଇୟର୍ ଆସିବ, ତାକୁ ଆମେ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରିବା ସମସ୍ତେ ମିଳିମିଶି। ଆଉ ୱାନ୍ସ ଏଗେନ୍ ୱାର୍ଲଡ ଡ୍ୟାନ୍ସ ଡେ ସମସ୍ତଙ୍କୁ, ମୋର ଛୋଟ ବଡ଼ ଭାଇ ଭଉଣୀ, ଛୋଟ ବଡ଼ କଳାକାରମାନଙ୍କୁ ଥ୍ୟାଙ୍କ ୟୁ। ଆମର ସଂସ୍କୃତି, ଆମର କଲଚର୍କୁ, ଆମ ଟ୍ରାଡିସନ୍କୁ ନେଇକି କେମିତି ୱାର୍ଲଡ ୱାଇଡ଼ ପହଞ୍ଚେଇ ପାରିବି, ଆଉ ତାକୁ ନେଇକି କେମିତି ବିଶ୍ୱ ଦରବାରରେ ପହଞ୍ଚେଇକି ବିଶ୍ୱର ପ୍ରତ୍ୟେକ ଲୋକ ଯେମିତି ଜାଣିବେ କି ମାନେ ଓଡ଼ିଶା କହିଲେ ସେମାନେ ଜାଣୁଥିବେ ଓଡ଼ିଶୀ ଆଉ ସମ୍ବଲପୁରୀ ବୋଲି। ମୁଁ ଆଶା କରୁଛି କି ଏଇ ନୃତ୍ୟ ଦିବସଟା ଆମ ସମସ୍ତଙ୍କ ପାଇଁ ବହୁତ ଭଲସେ କଟୁ। ସମସ୍ତେ ଘରେ ରୁହନ୍ତୁ, ସମସ୍ତେ ସେଫ୍ଲି ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ଆଉ ବହୁତ ବଢ଼ିଆ। ଓଡ଼ିଶା କେବଳ ଗୋଟିଏ ରାଜ୍ୟ ନୁହେଁ, ବରଂ ଏହା ନୃତ୍ୟର ରାଜଧାନୀ। କଳିଙ୍ଗର କୋଣ ଅନୁକୋଣରେ ଆପଣ ପାଇବେ ବିଭିନ୍ନ ନୃତ୍ୟ କଳାର ଝଲକ। ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଛି ସମୃଦ୍ଧ ଓଡ଼ିଶାର ଗୋଟିପୁଅ, ଓଡ଼ିଶୀ, ସମ୍ବଲପୁରୀ ଓ ଆଦିବାସୀ ନୃତ୍ୟ। ବିଶ୍ୱ ଦରବାରରେ ଆଜି ବି ପ୍ରଶଂସନୀୟ ଶାସ୍ତ୍ରୀୟ ନୃତ୍ୟ ଆଉ ଏହାକୁ ବଜାୟ ରଖିଛନ୍ତି କଳାକାର। ପିଢ଼ି ପରେ ପିଢ଼ି ଏହି ଶାସ୍ତ୍ରୀୟ ନୃତ୍ୟ ଆଗକୁ ନେବାର କଳାକାରଙ୍କ ରହିଛି ଅନନ୍ୟ ଅବଦାନ। ସେମାନଙ୍କର ପରିଶ୍ରମ ଓ ନିଷ୍ଠା ବଳରେ ହିଁ ଓଡ଼ିଶାର ନୃତ୍ୟ ସ୍ଥାନ ପାଇଛି ଅନ୍ତର୍ଜାତୀୟ ମଞ୍ଚରେ। ଦେଖନ୍ତୁ, ଲାଷ୍ଟ 1.5 ବର୍ଷ 2 ବର୍ଷ ହେଲାଣି ଆମେ ପ୍ୟାଣ୍ଡାମିକ୍ କଣ୍ଡିସନରେ ଅଛୁ ଏବଂ ଘରେ ରହିକି ଷ୍ଟ୍ରଗଲ୍ କରୁଛୁ। କେବଳ ମୋର ଷ୍ଟ୍ରଗଲ୍ ନୁହଁ, ଏଇଟା ଯେତିକି ଆର୍ଟ ଫର୍ମସ୍ର ଆର୍ଟିଷ୍ଟମାନେ ଅଛନ୍ତି, ଯେଉଁମାନେ କି ନାଚକୁ ନେଇକି ତାଙ୍କ ରୋଜିରୋଟି ହିସାବରେ ସେମାନେ ଆଗକୁ ବଢ଼ୁଥିଲେ, ତାଙ୍କ ପାଇଁ ଏଇଟା ଗୋଟେ ମାନେ ଜେଲ୍ରେ ରହିଲା ଭଳିଆ କଣ୍ଡିସନ୍ ହୋଇଯାଇଛି। ସମସ୍ତେ ଘରେ ରହିଛନ୍ତି, ସେଥିପାଇଁ ମୁଁ ଚେଷ୍ଟା କଲି ଯେ ନାଚବାଲି ବଢ଼ିଆ ଗୋଟେ ଫିଲ୍ମ ତିଆରି କରିବି ଏବଂ ସେହି କଳାକାରମାନଙ୍କୁ ଟ୍ରିବ୍ୟୁଟ୍ ଦେବି ଯେଉଁମାନେ କି ଘରେ ବସିକି ଅଛନ୍ତି। ତ ସେଥିପାଇଁ ସଖୀ ନାଚର ଏ ଯେଉଁ ପ୍ରଥାକୁ ମୁଁ ଗ୍ରହଣ କଲି ଏବଂ ତାଙ୍କର ଲାଇଫ୍ ଷ୍ଟୋରିକୁ ନେଇକି ଗୋଟେ ସିନେମା ତିଆରି କଲି, ଯେଉଁଟାକି ଆଜି ବିଶ୍ୱ ନୃତ୍ୟ ଦିବସରେ ସେଇଟା ରିଲିଜ୍ ହେବାକୁ ଯାଇଛି। ସୋ ଆଇ ଏମ୍ ଭେରି ଏକ୍ସାଇଟେଡ୍ ଆଣ୍ଡ ଗୋଟିଏ ମେସେଜ୍ ରହିବ ଯେ ଆମେ ଦୂରରେ ରହିଲେ ବି ଆମେ ସମସ୍ତଙ୍କ କଥା ମନେ ପକାଉଛୁ, ଭଲ ପାଇବା ଦେଉଛୁ ଏବଂ ତାଙ୍କୁ ସ୍ମରଣ କରୁଛୁ। ଏବଂ ଆଜି ବିଶ୍ୱ ନୃତ୍ୟ ଦିବସରେ ମୋର ସବୁ ନୃତ୍ୟର ଉପାସନା ଯେଉଁମାନେ କରୁଛନ୍ତି ସମସ୍ତଙ୍କୁ ମୋର ସ୍ନେହ ଏବଂ ଭଲ ପାଇବା। ଆଜି ଆନ୍ତର୍ଜାତୀୟ ନୃତ୍ୟ ଦିବସରେ ଓଡ଼ିଶୀ ନୃତ୍ୟର ଗୁରୁ ଏବଂ ନୃତ୍ୟଶିଳ୍ପୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜି ଏହି ଅବସରରେ ଆମେମାନେ ସମସ୍ତେ ଓଡ଼ିଶୀ ନୃତ୍ୟର ମୌଳିକତା ଏବଂ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା, ଏତିକି ମୋର କାମନା। ଆନ୍ତର୍ଜାତିକ ନୃତ୍ୟ ଦିବସରେ ମୁଁ ସମସ୍ତ ନୃତ୍ୟଶିଳ୍ପୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତତ୍ ସହିତ ଦୁଃଖ ପ୍ରକାଶ କରୁଛି ଏବଂ ଦୁଃଖର କଥା ଯେ ମହାମାରୀ COVID-19 ବା କରୋନା ପାଇଁ ନୃତ୍ୟଶିଳ୍ପୀମାନଙ୍କର ଘୁଙ୍ଗୁର ନିରବ ହୋଇଯାଇଛି, ଆଉ ରଙ୍ଗମଞ୍ଚରେ ସେ କୋଳାହଳ ନାହିଁ କି ନୃତ୍ୟଶିଳ୍ପୀମାନଙ୍କ ମଧ୍ୟରେ ସେ ଉତ୍ସାହ ନାହିଁ। ମୁଁ ଏତିକି କହିବି, ନିରୁତ୍ସାହ ହୁଅ ନାହିଁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କର, ନିଶ୍ଚୟ ଜଗନ୍ନାଥ ଏଇ ମହାମାରୀକୁ ଅପସରି ଦେବେ, ପୁଣି ଆମମାନେ ଚଳଚଞ୍ଚଳ ହୋଇ ଉଠିବା ଏବଂ ସେ ଜଗନ୍ନାଥଙ୍କର ଅମୃତମୟ ନୃତ୍ୟକୁ ପୁଣି ଆମେ
ଦେଶ ବିଦେଶରେ ପ୍ରଚାର ପ୍ରସାର କରିବା। ସମୟ ବଦଳିଛି, ବଦଳିଛି ନୃତ୍ୟର ଭୂମିକା, ତା ଥିର ସ୍ଥାନ ନେଇଛି ମଡର୍ଣ୍ଣ ହିପ୍ହପ୍। ଚୌକ ନ ବସିଲେ ଗୁରୁଙ୍କ ଛାଟ ପ୍ରହାର ଆଉ ନାହିଁ, ହେଲେ ତା ବଦଳରେ ସ୍ଥାନ ପାଇଛି ଅନଲାଇନ୍ ଭିଡ଼ିଓ କ୍ଲାସେସ୍। ଦୁନିଆ ବଦଳିବା ସହ ନାଚ ପ୍ରତି ଲୋକଙ୍କ ରୁଚି ବଦଳିଛି। ଶାସ୍ତ୍ରୀୟ ନୃତ୍ୟରେ ଏବେ ଆଧୁନିକତାର ଛୁଙ୍କ ବାଜିଛି, ମାତ୍ର ବଦଳିନି ନୃତ୍ୟର ସଂଜ୍ଞା। ଆଜି ବି ପ୍ରତିଟି ହୃଦୟ ଆଲୋଡ଼ନରେ ଶୁଭେ, ଡାଲ ଖାଇ ରେ ଡାଲ ଖାଇ ରେ, ଫୁଲେ ଫୁଲେ ବସେ ପରଜାପତି। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ଇଟିଭି ଭାରତ।